ପାଇବା। ଶିବ ହେଉଛନ୍ତି ଶିବ ଶଙ୍କର, ମାନେ ଶାନ୍ତ ସବୁ କ୍ଷେତ୍ରରେ ସେ ହେଉଛନ୍ତି ଦେବଦେବ ମହାଦେବ। ତାଙ୍କ କରୁଣା ହେଲେ ଶନି, ରାହୁ, କେତୁ ଯେଉଁ ନବଗ୍ରହ ମାନେ ରହିଲେ, ଗ୍ରହ ପୀଡ଼ାରୁ ବି ଆମକୁ କଷ୍ଟ ହେବନି। ତେଣୁ ଯେତେବେଳେ ଗ୍ରହ ପୀଡ଼ା ହୁଏ, ଯେତେବେଳେ ଜାତକ ନେଇକି ଯାଆନ୍ତି ଜାତକ ମାନେ ଜ୍ୟୋତିଷ ପାଖକୁ, ସେ କୁହନ୍ତି, ତୁମେ ଶିବ ମନ୍ଦିରରେ ଗୁଆ ପଇସା ବସାଅ, ପ୍ରଭୁଙ୍କ ଶରଣାପନ୍ନ ହୁଅ, ସକାଳୁ ଉଠି ଯାଇ ଶିବ ଶଙ୍କରଙ୍କ ଦର୍ଶନ କର ଆଉ ତାଙ୍କ ଆଶୀର୍ବାଦ ନିଅ। ତାଙ୍କ ଶିବଙ୍କ ଉପରେ ପାଣି ଜଳ ଲାଗି କଲେ ସେ ଶିବ ଶାନ୍ତ ହୁଅନ୍ତି। ଶିବ ଶାନ୍ତ ହେଲା ପରେ ଶିବଙ୍କର ଶିଷ୍ୟ ହେଉଛନ୍ତି ଶନି, ଯେ ଗ୍ରହମାନଙ୍କର ରଜା, ସେ ହେଉଛନ୍ତି ଶିଷ୍ୟ। ତେଣୁ ଗୁରୁ ଯେତେବେଳେ ଶିଷ୍ୟକୁ ଅର୍ଡ଼ର କରିବ, ଯେତେବେଳେ ତାକୁ, "ଏ ଶନି, ରହିଯା, ସେ ମୋର ଭକ୍ତ, ମୋର ଶରଣ ହେଇନେକି," ତେଣୁ ଶନି ସେତେବେଳେ କୋପ ଦୃଷ୍ଟିରୁ ଫେରେଇ ନେବେ, ସେତେବେଳେ ସେ ତାଙ୍କୁ ଶୁଭ ଦୃଷ୍ଟି ପକାନ୍ତି। ଏ କଥା ଅଛି। ତେଣୁ ପ୍ରଭୁଙ୍କ ଶରଣ ଯିବା, ଶିବ ଶଙ୍କର ସେବା କରିବା। ତେଣୁ ତାଙ୍କର ଭଗବାନଙ୍କର ସେବା ଶୁଶ୍ରୂଷା କଲେ, ତାଙ୍କର ଭଜନ କୀର୍ତ୍ତନ ତାଙ୍କ ପାଇଁ ଯଦି ଆମେ ପାଦୟା କହୁଛନ୍ତି, ଆମ କଥା ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଆମେ କେମିତି ମଙ୍ଗଳ ହେବ ଆମର, ଆମେ କେମିତି ଭଲରେ ଚଳିବା, ଆମେ କେମିତି ଦେହ ସୁସ୍ଥ ରହିବ, ଆମ ପରିବାର ଭଲରେ ଚଳିବେ, ସିଏ ଚିନ୍ତା କରିବେ। ତେଣୁ ତାଙ୍କରି ଚରଣ ତଳେ ଆମେ ନିଜକୁ ସମର୍ପଣ କରିଦେବା। ଆମ ଚିନ୍ତା ଆଉ ଆମକୁ କରିବାକୁ ପଡ଼ିବନି। ମୁଁ କ'ଣ କାମ କରିବି, ମୋ ପିଲା ଛୁଆ କ'ଣ ଖାଇବେ, ମୁଁ କେମିତି ଭଲ ଚଳିବି, ପ୍ରଭୁ ମୋ କଥା ବୁଝିବେ। ତେଣୁ ସେଇ ଆଶା ନେଇକି ସମସ୍ତେ ଆସନ୍ତୁ, ଭଗବାନଙ୍କ ପାଖରେ ଶରଣ ନିଅନ୍ତୁ। ଜୟ ବାବା ସିଦ୍ଧେଶ୍ୱର, ବାବା ସିଦ୍ଧେଶ୍ୱର। ଆଗ ପଟ ଯାଇ ଭିଡ଼ିଓ କର। ହେଉଛି, ଗୋଟେ ହେଉଛି ନୂଆ ବସ୍ତ୍ର ପିନ୍ଧିକି ପୂଜା କରିବ ନାହିଁ କି ସେ ବର୍ଷେ ପର୍ଯ୍ୟନ୍ତ ନୂଆ ବସ୍ତ୍ର ପିନ୍ଧିବେ ନାହିଁ। ଦୁଇ ହେଉଛି ମାଳି ମୁନ୍ସି ଦେବେ। ମାଳ ସଫା ବାନ୍ଧନ୍ତି, ମାଳ ଯେ ପକାନ୍ତି, ସେ ମାଳ ପିନ୍ଧିକି ଦୁଇ। ତିନି ହେଉଛି ଠାକୁରଙ୍କୁ ଚନ୍ଦନ ଦେବେ, ନିଜେ ମୁଣ୍ଡରେ ଲଗେଇବ କ'ଣ? ଗଙ୍ଗା ମାଟି। ଦୀପ ଜଳିବ, ଶଙ୍ଖ ବାଜିବ ନାହିଁ। ଏଇଭଳି ପୂଜା କଲେ ପୂଜା କରିବାକୁ। ସୁନା କିଛି ଲୋକ ଅଛନ୍ତି ଖରାପ, ମାନେ ଆମର ଯୋଉଟା ବର୍ଷିକିଆ କୁହାଯାଏ ଖରାପ। ଖରାପ ସେଇଥିରେ ଦୀପ ଲାଗିବ, ଶଙ୍ଖ ବାଜିବ। କୌଣସି ମାଙ୍ଗଳିକ କାର୍ଯ୍ୟ ହବନି। ଝିଅ ବାହାଘର କରିପାରିବେନି, ପୁଅ ବାହାଘର କରିପାରିବେନି। ନୀତି ଝାଡ଼ୁ ଦେବି, ଗାମୁଛା ପାରି ମମତାରେ, ଗାମୁଛା ପାରି ମମତାରେ।